हेलो हाय फ्रेंड नमस्कार वेलकम टू माय यूट्यूब चैनल। तो पुणी थोड़ा आपको स्वागत। तो आज टपिक हूँ मो गाँव फेरुची काम अच्छी गाँव में। तो ये चलतु मुझे बाहर जाइए गाँव जावाई। तो भिडियोटी प्रथम देखिए। तो चलते आरंभ करना भिडियोटी। मुझे रास्तार अच्छी गाड़ी जी। तो मुझे बरंडा पहुँची जाइए बस में बसी जाइए। बस आउ 2 मिनट पर बाहर स्टाण्ड रु चलते देखने। मु बस प्रथम सीट बसची पूरा फास्ट सीट रे। तो बस स्टार्ट हो बाहरी आसी स्टाण्ड रु रास्ता जाऊँ। बस प्राय खंडगिरी पाखापाखि हो गलानी। सही गाड़ी में पठे भी नहीं चाबी नहीं आसनी रे चाबी नहीं मुझे देती है खुशी अच्छी गाँव तो मोर कॉलेज एग्जाम अच्छी से जाऊँ एग्जाम लगी। वीडियो प्रथम से सब देखिए। तो आगे 2टा गाड़ी रोड जाम अच्छी। आगे गोटे बस अच्छी और टैंकर अच्छी। रोड जाम अच्छी गाड़ी स्लो जाऊँगी। आमे गोटे मास चलैला केचे केचे हो सी आमको 22 वर्ष 20 वर्ष काल चल चल खुआई जोड़िए पुआ जन्म करदे बापा भी रख माँ को कहीं सी जन्म तभी गाड़ी मेन रोड उठी आसी गाड़ी जाम नहीं। तो गाड़ी स्पीड अच्छी गाड़ी गाड़ी भी खोदारे पहुँची जाइए। खोदारे सीधा पड़ेगा तल तल पास छाणु गाँव छाड़ू
ପାଖକୁ ଗାଡ଼ି ନେଇକି ଆସିଯାଇଛି ବୁଝି ନାହିଁ ତ ତମେ ସେପଟକୁ ଠିଆ ହେଇଥିଲ ନା ୟା ଉପରେ ଦୋକାନ ଉପରେ ହଁ ହର୍ନ ମାରି ତମେ ସିଆଡ଼େ ଅନେଇଥିଲ ମନ୍ଦିର ଆଡ଼େ ହଁ ନାଇଁ ଏବେ ରାତି ହେଇଯାଇଛି ଗାଡ଼ି ଏବେ ଚାଲିଛି ଏବେ ତ ଆଉ ପହଞ୍ଚାଇନି ଏବେ ରାତି ହେଇଯାଇଛି ଏବେ ଗାଡ଼ିରେ ମୁଁ ଆସୁଛି ପହଞ୍ଚିବା 5-10 ମିନିଟ୍ ଲାଗିବ ତ ଗାଡ଼ି ଆମେ ବଜାରରେ ପହଞ୍ଚି ଓହ୍ଲେଇବି ଗାଡ଼ିରେ ଆଇଲ ବାହାପୁର କେବଳ ବାହାପୁର ଆସ ମୁଁ ଏବେ ପହଞ୍ଚି ଯାଇଛି ଭାପୁରରେ ମୋ ବାପା ଆସିଥିବେ ଦେବା ମୁଁ ଟିକେ ଆଜି ଗୋଟେ କାମରେ ବ୍ୟସ୍ତ ହେଇକି ଟିକେ ରହିଗଲି ମୋ ମନ ଅଛି ଆଉ ଏହା ଏବେ ଭାବୁ ଆସି ପହଞ୍ଚି ଯାଇଛି ଘରକୁ ଯାଇନି ତ ଏବେ ବାପା ଆସିଥିଲେ ତାଙ୍କ ଯିବା ଆସି ଘରକୁ ତ ଏବେ ଦୋକାନକୁ ଆସିଛୁ ଦୋକାନକୁ ଏବେ ଯାଉଛୁ ଚିହ୍ନା ଅଛି ତ ମୁଁ ଆସିଛି ବାପାଙ୍କୁ ଦେଖିକି ବହୁତ ଖୁସି ହେଇଛନ୍ତି ଆଉ ଘରକୁ ଗଲେ ବୋଉ ମଧ୍ୟ ଖୁସି ହେଇଯିବ ଏବେ ମୁଁ ଘରକୁ ଯିବା ଟିକେ ସମୟ ପରେ ଘରେ ପହଞ୍ଚିଲେ ବୋଉ ମଧ୍ୟ ବହୁତ ଖୁସି ହେଇଯିବ ଘରକୁ ଆମେ ଜିଲାପି ନେବାକୁ ଆସିଥିଲୁ ଦୋକାନକୁ ଏବେ ଆମେ ବଜାର ଉପରେ ଅଛୁ ଏବେ ଘରକୁ ଯିବୁ ଆମ ଗାଁରେ ପହଞ୍ଚି ଯାଇଛି ଏଇଟା ଆମର ହନୁମାନ ମନ୍ଦିର ଏବେ ଏଠି ପହଞ୍ଚି ଯାଇଛି ନମସ୍କାର କେତେବେଳକୁ ଆସିକି ଆଇଲୁ ଅଫିସ 3:30 ପରେ ଆଗ କଥା ତାହେଲେ ଆଇଛୁ ନମସ୍କାର ବାଡ଼ି ହେଇଛି ବାଡ଼ି ହେଇଛି କହିଲୁ କୋଉ କରିନଥିଲି ବୁଝିଲୁ ମାମୁଁ ଆସିଲେ ଲିପା ମାମୁଁ ଯିବା ମାମୁଁ କହିକି ଶୋଇଲା ଜାଣିକି ଆଇଲି ମାମୁଁ ହେଲେ ଘରକୁ ଯିବା ମାମୁଁ ହେଲେ ପଳେଇବୁ ଗାଁକୁ କେତେବେଳେ କହିଲୁ ଫୋନ୍ ମୁଁ ପଳେଇ ଯାଇଛି ମିଛ ତ କଣ 2ଟା ବେଳକୁ କେତେବେଳକୁ ତୁ ଭୂତ କରିଥିବ ମିଛୋଇ ଦାନ୍ତ ଦେଖି ଦାନ୍ତ 2ଟା ଦେଖାମ ଇ ପଳେଇଥିଲ ଗାଁକୁ ତୁ ଯିଏ ଯାହା କଥା କହୁଛି ସିଏ ମତେ କହିଲା କହିଲା ମୁଁ ପଳେଇ ଯାଇଛି ଏଥର ଧାଡ଼ି ଯାଇଛି ନିକା କେତେ ସୁନ୍ଦର ମୁହଁ ଦେଖିଲେ ହଉ ହଡ଼ି ତମେ ଆଜି ଆସିଛ ବୋଲି ବଡ଼ ବାପା ଚାହୁଁଛନ୍ତି ନା ବାପା ସେ ଚୁଲିଟି ଛାଣୁଛନ୍ତି ବସିକି ଚୁଲିଠି
ବରା ଚପ ପକୋଡ଼ି କ'ଣ ହେଉଛି।